ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଏଇଟା ଥିଲା ଜାନୁଆରୀ 26 ଦିନର ବ୍ଲଗ୍। ଟିକେ ଲେଟ୍ ହେଇଯାଇଛି ପକେଇବାରେ। ତ ସକାଳୁ ସବୁ କାମ ଦାମ ସରିଲା ପରେ ଏଇ ଟୋକା ଦୁଇଟାକୁ ବାହାର କରିବା ପାଇଁ ବାବାଲ ସମୟ ଲାଗିଲା, କାହିଁକି ନା ଏଇ ଛୁଆ ଗୁଡ଼ାକ ଭାରି ବଦମାସ କରନ୍ତି। ସକାଳେ ପାଇଲେ ଏମାନଙ୍କୁ ବ୍ରସ୍ କରା, ରେଡ଼ି କରା, ଖାଇବା ଦେ। ତାପରେ ରେଡ଼ି କରିକି ତା ବାପା ସହିତ ସିଏ ପଳେଇଗଲା। ଆଉ ଏ ସାନ ଟୋକା ଆମର ହିରୋ ମାର୍କା ଡ୍ରେସ୍ ପିନ୍ଧିକି ଅଙ୍ଗନବାଡ଼ି ଯିବ ବୋଲି ରେଡ଼ି ହେଇଗଲାଣି। ତାକୁ ପୁଣି ରେଡ଼ି କଲା ପରେ ସୋନୁ ଆମର ଗାଲରେ କରିଥିଲା ତ୍ରିରଙ୍ଗା ପତାକାର ଚିହ୍ନ। ତ ସିଏ ବି ମୋତେ କହିଲା, ମୋତେ ବି ଗାଲରେ ତ୍ରିରଙ୍ଗା ପତାକାର ଚିହ୍ନ କରିଦେ। ପୁଣି ତା ମଝିରେ ମଝିରେ କହୁଛୁ ୟେଲୋ ଦେ, ୟେଲୋ। ମାନେ ସିଏ କଲର୍ର ନାଁ ହିଁ ଜାଣିପାରୁନି, କିନ୍ତୁ ତାର ଗୋଟେ ହିଁ କଲର୍ ନାଁ ଜାଣିଛି, ଯେଉଁଟା ୟେଲୋ କଲର୍, ତ ସେ ସେଇଟା ହିଁ କହୁଛୁ। ତ ତାକୁ ଏଇଠି ପୁରା ରେଡ଼ି କରିଦେଲି ଆଉ ତା ଗାଲରେ ଷ୍ଟିକର୍ ଭଳିଆ ଚିହ୍ନ ବି ଲଗେଇଦେଲି। ତାପରେ ତାକୁ ରେଡ଼ି କରିକି ଅଙ୍ଗନବାଡ଼ି ପାଇଁ ରେଡ଼ି କରିସାରିଲା ପରେ ଅଙ୍ଗନବାଡ଼ି ସିଏ ବାହାରିଗଲା। କିନ୍ତୁ ତା ମଝିରେ ଘର ଭିତରେ ମୋର ଯେଉଁ ଅପରିଷ୍କାର ହେଇଥିଲା, ଛୁଆମାନେ ଘରୁ ବାହାରିଗଲା ପରେ ଯାହା ହେଇଥିବ ଆପଣମାନେ ଜାଣିଥିବେ। ଆଉ ତ ଏଇଠି ମୁଁ ଘର କାମ କଲା ସମୟରେ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା, ଯେଉଁ ପିଲାମାନେ ତାଙ୍କର ଅଙ୍ଗନବାଡ଼ିରେ ପଢ଼ୁଛନ୍ତି ସେଇ ଗାର୍ଡ଼ିଆନ୍ ମାନେ ବି ସବୁ ଯିବେ। ଯେହେତୁ ତା ମା' ଯିବ, ତ ତା ସହିତ ମୁଁ ଟିକେ ଚାମଚା ହେଇକି ଚାଲିଯିବି। ଆଉ ତାପରେ ଯାଇକି ଆମେ ଫାଇନାଲି ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଗଲେ। ଆଉ ସେଇଠି ଅଙ୍ଗନବାଡ଼ି ଦିଦି, ପିଅନ ତାଙ୍କ ସବୁ ରେଡ଼ି କରିକି ରଖିଥିଲେ ଆଉ ସବୁ ଗାର୍ଡ଼ିଆନ୍ ପହଞ୍ଚିଗଲେ। ତାପରେ ଯେଉଁ ମିଳିଲା ପତାକା ଉତ୍ତୋଳନ ପରେ ଭୋଗଟି, ମାନେ ଝୁରି ଭଜା, ବୁନ୍ଦିଆ, ମାଲିକେ ଉଡ଼ିଲି। ଆଉ ତାପରେ ତ ସ୍କୁଟି ନେଇକି ପୁରା ଉଡ଼ିଲି। ଆଉ କିନ୍ତୁ ଏଇ ଜାନୁଆରୀ 26ଟା ସ୍ପେଶାଲ୍ ଥିଲା, ମାନେ ଜାନୁଆରୀ 26, ତାପରେ 26 ଦିନ, ତାପରେ ମସିହାଟା ବି 2026। ତ ଏଇଟା ସବୁଦିନ ପାଇଁ ମନେ ରହିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।